ଝାରସୁଗୁଡ଼ା ଜିଲ୍ଲା କିର୍ମିନା ବ୍ଲକ ଅଡ଼ା ପଞ୍ଚାୟତ ଅନ୍ତର୍ଗତରେ ଥିବା ଦକ୍ଷିଣ ପୂର୍ବ ହାଓଡ଼ା ବମ୍ବେ ରେଳପଥ ଧୁତୁରା ଷ୍ଟେସନ ନିର୍ମାଣାଧୀନ ଅନ୍ଧାରୁଆ 2 ନମ୍ବର ପ୍ଲାଟଫର୍ମରେ ସୁନିତା ଲୁହାର ବୟସ 27 ନାମକ ଏକ ମହିଳା ନିଜ ପରିବାର ସହ ପୁରୀ ରାଉରକେଲା ପାସେଞ୍ଜର ଟ୍ରେନ୍ରେ ଚଢ଼ୁଥିବା ବେଳେ ରେଳ ଧାରଣା କଡ଼ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ଟ୍ରେନ୍ଟି କିଛି ଦୂର ଅତିକ୍ରମ କଲାପରେ ଲୋକେ ଜାଣିପାରି ଅନ୍ଧାରରେ ଉଚ୍ଚ ପ୍ଲାଟଫର୍ମକୁ ଆଣିଥିଲେ। ପରେ ଟର୍ଚ୍ଚ ଓ ମୋବାଇଲ ଆଲୋକରେ ମହିଳାଙ୍କ ବାମ ଗୋଡ଼ କଟିଥିବା ସହ ମହିଳାଙ୍କୁ ଚିହ୍ନିପାରି ରେଳ ବିଭାଗୀୟ କର୍ମଚାରୀ ସହିତ ସ୍ଥାନୀୟ ଲୋକଙ୍କ ସହଯୋଗ ଓ ନିକଟସ୍ଥ ସିମେଣ୍ଟ କାରଖାନାର ଆମ୍ବୁଲାନ୍ସ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ମହିଳାଙ୍କ ନିଜ ଗାଁ ଧୁରୁଆଡିହି ଗିରେଲ ଡୁଙ୍ଗୁରି ରହିଥିବା ଧୁତୁରା ନିକଟସ୍ଥ ଚମ୍ପାପଡ଼ା ଗ୍ରାମକୁ ନିଜ ପରିବାର ବର୍ଗ ଲୋକଙ୍କ ପାଖକୁ କିଛି କାମ ପାଇଁ ଆସି ଫେରୁଥିବା ବେଳେ ଏପରି ଅଘଟଣ ଘଟିଥିବାର ଜଣାପଡ଼ିଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବୁହାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।